ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଶୁଭ୍ରାଂଶୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ୍ରାଂଶୁ ସାର୍ ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଥମ୍ବନେଲ୍ ଦେଖି ଆପଣମାନେ ବିଷୟରେ ଜାଣିପାରିଥିବେ ଯେ ଆପଣମାନଙ୍କର ଯେଉଁ ଶିଶୁ ସେବିକା ବା ଶିଶୁ ବାଟିକାର ଫେକ୍ ନ୍ୟୁଜ୍ ବା ଫେକ୍ ନୋଟିଫିକେସନ୍ଟି ସ୍ପ୍ରେଡ଼୍ ହେଉଥିଲା, ସେ ଫେକ୍ ନୋଟିଫିକେସନ୍ ବିଷୟରେ ଆଜି ଆମେ ପଢ଼ିବା। ତ ନୋଟିସ୍ଟି ଆସିଛି ଆମର ସୂଚନା ଓ ଲୋକ ସମ୍ପର୍କ ବିଭାଗ, Information and Public Relation Department। ତ ନୋଟିସ୍ କ'ଣ ପାଇଁ ଆସିଛି? ଶିଶୁ ବାଟିକା ନିଯୁକ୍ତି ସମ୍ବନ୍ଧୀୟ ଜାଲି ଚିଠି ପ୍ରଚାର ସମ୍ପର୍କରେ ସ୍ପଷ୍ଟୀକରଣ। ଯେଉଁ ଜାଲି ଚିଠିଟି, ଫେକ୍ ନୋଟିସ୍ଟା ଯେଉଁ ସ୍ପ୍ରେଡ଼୍ ହେଉଥିଲା, ତା ବିଷୟରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୁରା ସ୍ପଷ୍ଟୀକରଣ କରିଛନ୍ତି। ଆପଣ ଚାହିଁଲେ ଭିଡ଼ିଓଟିକୁ ପଜ୍ କରି ସମ୍ପୂର୍ଣ୍ଣ ନୋଟିସ୍ଟିକୁ ପଢ଼ିପାରିବେ। ସମ୍ପ୍ରତି ଅର୍ଥ ବିଭାଗର ପତ୍ର ସଂଖ୍ୟା 1911/F, ତାରିଖ 24 ତାରିଖ ଦିନ ଯେଉଁ ନୋଟିସ୍ଟି ଆସିଥିଲା, ଏକ ଜାଲ ଏବଂ ସମ୍ପୂର୍ଣ୍ଣ ମନଗଢ଼ା ପତ୍ରଟି ଅଟେ। ସୋସିଆଲ ମିଡ଼ିଆ ଯାହାକୁ ପୁରା ଭାଇରାଲ କରିଦେଇଥିଲେ। ସୋସିଆଲ ମିଡ଼ିଆ ପୁରା ଆମର ଶିଶୁ ସେବିକାର ବା ଶିଶୁ ବାଟିକାର ଯେଉଁ ମାନେ ନୋଟିଫିକେସନ୍ଟି ଆସିଥିଲା, 7000 ପ୍ଲସ୍, 7234ଟି ପୋଷ୍ଟ ଆସିଥିଲା। 7234 ପୋଷ୍ଟ, ମାସିକ 26,200 ବେତନରେ, ମାସିକ ସାଲାରୀ 26,200ରେ ଆସିଥିଲା। ପୁରା ଫେକ୍ ନ୍ୟୁଜ୍ଟି ପୁରା ସ୍ପ୍ରେଡ଼୍ ହେଇଯାଇଛି। ପତ୍ରରେ ଥିବା ଦସ୍ତଖତ, ପତ୍ର ଯେଉଁ ସିଗ୍ନେଚର୍ ଅଛି, ଗଭର୍ଣ୍ଣମେଣ୍ଟ ଅଥରିଟି ବା ଗଭର୍ଣ୍ଣମେଣ୍ଟ ଅଫିସରମାନଙ୍କ ଯେଉଁ ସାଇନ୍ ଅଛି, ପତ୍ର ସଂଖ୍ୟା, ବିଷୟବସ୍ତୁ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ସରକାରୀ ଅଭିଲେଖରେ ଏହାର କୌଣସି ଆଧାର ନାହିଁ। ଜାଲ ସରକାରୀ ପତ୍ର ପ୍ରସ୍ତୁତ କରି ପ୍ରଚାର ଏକ ଗୁରୁତର ଅପରାଧ ଅଟେ। ଏହି ଘଟଣା ସମ୍ପର୍କରେ ଉପଯୁକ୍ତ ଆଇନଗତ ପଦକ୍ଷେପ ଗ୍ରହଣ କରାଯିବ ଏବଂ ସମ୍ପୂର୍ଣ୍ଣ କର୍ତ୍ତୃପକ୍ଷ ଦୃଷ୍ଟିକୁ ଅବଗତ କରାଯାଇଛି। ଯେଉଁ ଆମର ଓ ତ୍ରିପଲ୍ ଏସ୍ ସି ଅଛି, ଓ ତ୍ରିପଲ୍ ଏସ୍ ସି ଯେ ଆମର ସମସ୍ତ ଟିଚିଂ ଲାଇନ୍ ଏବଂ ନନ୍ ଟିଚିଂ ଲାଇନ୍ ପୋଷ୍ଟ ବାହାର କରେ, ସେ ଜମା କୌଣସି ନୋଟିଫିକେସନ୍ ବାହାର କରିନାହିଁ। ଏଗୁଡ଼ିକ ସବୁ ଫେକ୍ ନୋଟିସ୍ ସ୍ପ୍ରେଡ଼୍ ହେଉଛି। ତ ଆପଣମାନେ ବି କେୟାରଫୁଲ୍ ଏବାଉଟ୍ ଇଟ୍। ଆପଣମାନେ ବହୁତ ସୁରକ୍ଷିତ ରୁହନ୍ତୁ ଯେ କି କୌଣସି ଫେକ୍ ନୋଟିସ୍ ଦେଖି ଆପଣମାନେ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ। ଏଠି ଆପଣ ସର୍ବଦା ସଠିକ୍ ପ୍ରମାଣ ସୂଚନା ଜନକ୍ଷେତ୍ରରେ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରତିବଦ୍ଧ ରୁହନ୍ତୁ। ରାଜ୍ୟ ସରକାର ଜନତା ଏବଂ ଗଣମାଧ୍ୟମକୁ ଅନୁରୋଧ କରୁଛନ୍ତି ଯେ ସୋସିଆଲ ମିଡ଼ିଆରେ ଯେକୌଣସି ପ୍ରଚାରିତ କୌଣସି ସରକାରୀ ପତ୍ରକୁ ବିଶ୍ୱାସ କରନ୍ତୁ ନାହିଁ କିମ୍ବା ଯାଞ୍ଚ କରି ପରଖି ନିଅନ୍ତୁ। ଆଗେ ଯାଞ୍ଚ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟ ସାଇଟ୍ ଯାଇ ଚେକ୍ କରନ୍ତୁ, ଓ ତ୍ରିପୁଲ ସାଇଟ୍ରେ ଚେକ୍ କରନ୍ତୁ ଯେ ଓ ଶିଶୁ ସେବିକାର ବା ଶିଶୁ ବାଟିକାର କୌଣସି ଭ୍ୟାକେନ୍ସି ବାହାରିଛି କି ନାହିଁ, କିମ୍ବା ଏଇଟା ଫେକ୍ ନୋଟିସ୍ କି ହଁ କି ନା, ପ୍ରଥମେ ଚେକ୍ କରିଦିଅନ୍ତୁ, ତାପରେ ଯାଇକି କନଫର୍ମ ହୁଅନ୍ତୁ। ସରକାରୀ ସୂଚନା କେବଳ ସରକାରୀ ବିଜ୍ଞପ୍ତି କିମ୍ବା ସରକାରୀ ୱେବସାଇଟ୍ରୁ ହିଁ ଡାଉନଲୋଡ଼୍ କରନ୍ତୁ। ମୁଁ ଯେଉଁ କହିଲି ନା, ଓ ତ୍ରିପଲ୍ ଏସ୍ ସି ସାଇଟ୍ରେ ହିଁ ଚେକ୍ କରନ୍ତୁ ଯେ ଶିଶୁ ସେବିକା ବା ଶିଶୁ ବାଟିକା ବାହାରିଛି ନାହିଁ। ତାପରେ ହିଁ ଯାଇ କନଫର୍ମ ହୁଅନ୍ତୁ, ନଚେତ୍ କୌଣସି ଫେକ୍ ନୋଟିସ୍ ଉପରେ ବିଶ୍ୱାସ କରନ୍ତୁ ନାହିଁ। ତ ଆଜିର ଭିଡ଼ିଓ ଥିଲା ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ତ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଆଜି ପାଇଁ ଏତିକି, ମୁଁ ରହିଲି। ଜୟ ଜଗନ୍ନାଥ।